ଆଜି ଆମେ ଶିଖିବା କ୍ଷେତ୍ରଫଳ ସମ୍ବନ୍ଧିତ କିଛି ମିଛ ଧାରଣା। ମିଛ ଧାରଣା 1, 6 ମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ କାଠର ଆୟତକାର ଅର୍ଥାତ୍ ରେକ୍ଟାଙ୍ଗୁଲାର ପଟିର କ୍ଷେତ୍ରଫଳ ଅର୍ଥାତ୍ ଏରିଆ କେତେ ହେବ? କିଛି ପିଲା କ୍ଷେତ୍ରଫଳ ଜାଣିବା ସମୟରେ ଏକକ ଅର୍ଥାତ୍ ୟୁନିଟ୍ସ ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ଏକକକୁ ଅଣଦେଖା କରନ୍ତି ଓ କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥାନରେ ସଂଖ୍ୟାକୁ ଯେପରି ପ୍ରଶ୍ନରେ ଦେଇଛି ସେପରି ଲେଖନ୍ତି। ଏଥିରେ ସେମାନଙ୍କୁ କ୍ଷେତ୍ରଫଳ ପ୍ରାପ୍ତ ହୁଏ 6 into 4 is equal to 24। ସେମାନେ ଅପସନ୍ 1ରେ ଏହି ସଂଖ୍ୟା ଦେଖନ୍ତି, ଏଥିପାଇଁ ଅପସନ୍ 1 ଉତ୍ତର ଦିଅନ୍ତି, କିନ୍ତୁ ଏହା ଏକ ଭୁଲ ଉତ୍ତର ଅଟେ। ଏଠି ଦୈର୍ଘ୍ୟ ମିଟରରେ ଦେଇଛି, ଯେବେ ପ୍ରସ୍ଥ ସେଣ୍ଟିମିଟରରେ ଦେଇଛି। ଆମକୁ ପ୍ରଥମେ ଦୁଇଟି ମାପର ଏକକ ସମାନ କରିବାକୁ ହେବ, କାରଣ ଏଠି ଅପସନ୍ରେ କ୍ଷେତ୍ରଫଳ ସ୍କୋୟାର ସେଣ୍ଟିମିଟର ଦେଇଛି। ଏଥିପାଇଁ ଆମେ ଦୁଇଟି ମାପକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା, କାରଣ 1 meter is equal to 100 centimeter। ଏଥିପାଇଁ 6 meter is equal to 6 into 100 centimeter is equal to 600 centimeter। କାରଣ ପ୍ରସ୍ଥ ପୂର୍ବରୁ ସେଣ୍ଟିମିଟରରେ ଦେଇଛି, ଏଥିପାଇଁ ଆମେ ଏହାକୁ ପରିବର୍ତ୍ତନ କରିବା ନାହିଁ। ଏହିପରି କାଠର ଆୟତକାର ପଟିର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 600 centimeter into 4 centimeter is equal to 600 into 4 square centimeter is equal to 2400 square centimeter। ଏଥିପାଇଁ ଅପସନ୍ 2 ସଠିକ୍ ଉତ୍ତର ଅଟେ। ମିଛ ଧାରଣା 2, ଯଦି ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦୁଇଟିକୁ ଚାରିଗୁଣ ବଢ଼ାଯିବ, ତେଣୁ କ୍ଷେତ୍ରଫଳ କେତେ ଗୁଣ ବଢ଼ିବ? କିଛି ପିଲା ଏହା ଭାବନ୍ତି କି ଦୈର୍ଘ୍ୟ ଓ ପ୍ରସ୍ଥକୁ ଚାରିଗୁଣ ବଢ଼ାଯାଇଛି, କ୍ଷେତ୍ରଫଳ ମଧ୍ୟ ଚାରିଗୁଣ ବଢ଼ିଥିବ। ଏଥିପାଇଁ ପିଲାମାନେ ଉତ୍ତର ଦିଅନ୍ତି ଅପସନ୍ 1, ଯାହା ଭୁଲ ଉତ୍ତର ଅଟେ। ମନେକର ଏକ ଆୟତଚିତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ପ୍ରସ୍ଥ 2 ସେଣ୍ଟିମିଟର ଅଟେ। ଏହି ଆୟତଚିତ୍ରର କ୍ଷେତ୍ରଫଳ ଅଟେ 5 centimeter into 2 centimeter is equal to 10 square centimeter। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦୁଇଟିକୁ ଚାରିଗୁଣ ବଢ଼ାଯିବ, ତେଣୁ ନୂଆ ଦୈର୍ଘ୍ୟ ହେବ 4 into 5 centimeter is equal to 20 centimeter ଓ ନୂଆ ପ୍ରସ୍ଥ ପ୍ରାପ୍ତ ହେବ 4 into 2 centimeter is equal to 8 centimeter। ଏବେ ନୂଆ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 20 centimeter into 8 centimeter is equal to 160 square centimeter। ଯଦି ଦୁଇଟି ସ୍ଥିତିରେ କ୍ଷେତ୍ରଫଳର ତୁଳନା କରାଯାଏ, ଜାଣିବା କି ନୂଆ କ୍ଷେତ୍ରଫଳ ପୂର୍ବ କ୍ଷେତ୍ରଫଳ ତୁଳନାରେ 160 divided by 10 is equal to 16 ଗୁଣ ବଡ଼ ଅଟେ। ଏହିପରି ଦିଆଯାଇଥିବା ପ୍ରଶ୍ନର ଅପସନ୍ 2 ସଠିକ୍ ଉତ୍ତର ଅଟେ। ମିଛ ଧାରଣା 3, 36 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳ ଥିବା ଆୟତକ୍ଷେତ୍ର କେତେ ପ୍ରକାରରେ ଅଙ୍କନ ହୋଇପାରିବ, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ପୂର୍ଣ୍ଣ ସଂଖ୍ୟା ଅଟେ? ଆମେ ଜାଣିଛେ କି ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଟେ। ଏହିପରି ଏଠି ଆମକୁ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଜାଣିବାକୁ ଅଛି, ଯାହାର ଗୁଣନଫଳ 36 ହେବ। ଏଥିପାଇଁ ଆମେ 36ର ଗୁଣନୀୟକ ଲେଖିବା। ଆମେ ଲେଖିପାରିବା 36 is equal to 36 into 1, 18 into 2, 12 into 3, 9 into 4, 6 into 6। ଏହିପରି ଏଠି ଆମକୁ ସଂଖ୍ୟାର ପାଞ୍ଚଟି ଯୁଗ୍ମ ପ୍ରାପ୍ତ ହେବ। କିଛି ପିଲା ଏହା ବୁଝିଥାନ୍ତି ଯେ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେବେ ମଧ୍ୟ ସମାନ ହୋଇପାରିବ ନାହିଁ। ଏଥିପାଇଁ ସେମାନେ ଭାବନ୍ତି 6 ସେଣ୍ଟିମିଟର ଇଣ୍ଟୁ 6 ସେଣ୍ଟିମିଟର ଏକ ଆୟତକ୍ଷେତ୍ରର ମାପ ହୋଇପାରିବ ନାହିଁ। ଏହିପରି ସେମାନେ ଭାବନ୍ତି କି ଏଠି ସମୁଦାୟ 4 ଯୁଗ୍ମରେ କେବଳ ଆୟତକ୍ଷେତ୍ର ଅଙ୍କନ ହୋଇପାରିବ। ଏହା ବୁଝିବା ସହ ସେମାନେ ଅପସନ୍ 1 ଉତ୍ତର ଦିଅନ୍ତି, ଯାହା ଏକ ଭୁଲ ଉତ୍ତର ଅଟେ। କାରଣ ଯଦି 6 ସେଣ୍ଟିମିଟର ଇଣ୍ଟୁ 6 ସେଣ୍ଟିମିଟର ଏକ ବର୍ଗ ଅର୍ଥାତ୍ ସ୍କୋୟାରକୁ ଦର୍ଶାଏ, କିନ୍ତୁ ଏକ ବର୍ଗ ମଧ୍ୟ ଏକ ଆୟତକ୍ଷେତ୍ର ଅଟେ। ଏଥିପାଇଁ ଏଠି ସମୁଦାୟ 5ଟି ଆୟତକ୍ଷେତ୍ର ଅଙ୍କନ ହେବ, ମାନେ ଅପସନ୍ 2 ସଠିକ୍ ଉତ୍ତର ଅଟେ। ତେଣୁ ଆଜି ଆମେ ଶିଖିଲେ କ୍ଷେତ୍ରଫଳ ସମ୍ବନ୍ଧିତ କିଛି ମିଛ ଧାରଣା।